ଆମେ ଆସିଛୁ ପୁରୀ ଜିଲ୍ଲା ଆଳିବାଡ଼ ତ କାଲି ପାଖରେ ଅଛି ଦୁପୁର ମାନସିକ ପ୍ରୋଗ୍ରାମ ଖୁଦୁରୁକୁଣୀ ଯାଚକା ପ୍ରୋଗ୍ରାମ ଅଛି କାଲି ଦୁପୁରରେ। ଛୋଟ ଛୋଟ ଭାଇମାନେ ଆପଣମାନଙ୍କର ଆମେ ତ ନିହାତି ଭାବରେ ଆମକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଭାଇକି ତ ଭଲ ଭାବେ ଜାଣିଥିବେ, ଆଉ ଆମ ସାଙ୍ଗରେ କହୁଥିଲେ କି ଭାଇଙ୍କର ବହୁତ ଭଲ ପାଇବା ଆମର ଲୁଣି ସାଇଡ଼ ପ୍ରତି। ତ ଆଉ ବିଶେଷ କିଛି କହୁନାହିଁ, ଆମ ଭାଇକୁ ସପୋର୍ଟ କରନ୍ତୁ, ତାଙ୍କ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ଆଗକୁ ନିଅନ୍ତୁ। ତ ପ୍ରଥମ ଥର ପାଇଁ ଆମ ଭିଡ଼ିଓ ତାଙ୍କ ଥରେ ପଡ଼ିଲା, ଭାଇଙ୍କ ଚ୍ୟାନେଲରେ ଗ୍ରୀନ୍ ହଲ୍ ଭିଡ଼ିଓ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ ଭାଇ ଆଉ ଅନ୍ୟ କଳାକାରମାନେ ତ ମଞ୍ଚରେ ଅଛନ୍ତି। ବର୍ତ୍ତମାନ ନେଇଯିବି ବର୍ଷା ଦିଦିଙ୍କ ପାଖକୁ। ବର୍ଷା ଦିଦି ତାଙ୍କ ମୁହଁରୁ ଦୁଇ ପଦ କହିବେ ଆଜି ବିଶ୍ୱକର୍ମା ପୂଜା ଉପଲକ୍ଷେ ହେଉଥିବା ନାଟକ ରାମ ସୀତା କଳି କିପରି ଆଜି ଦର୍ଶକ ମାହୋଲ ଅଛି। যে দর্শক পাখে অনেক লুণিসাହି যাত্রা তরঙ্গর দুই ক্ୟୁଟ୍ কলাকার আপনার ভাল ভাবে চিন্তিবে সিলু ভাই আর ସୁକିରା ଭାଇ ତାଙ୍କ ପେଣ୍ଟିଂରେ ବ୍ୟସ୍ତ ଅଛନ୍ତି। ଆଉ ସିଲୁ ଭାଇ ଦେଖନ୍ତୁ ଆଜି ତାଙ୍କର କେଉଁ ଅଭିନୟ ଅଛି, କେଉଁ ରୋଲ୍ ଅଛି ସେ ବିଷୟରେ କହିବେ। ଆଉ ଆଗାମୀକାଲି କେଉଁ ବହି ପ୍ଲେ କରାଯିବ ଦୁପୁରରେ ସେ ବିଷୟରେ କହିବେ। ଜୟ ଜଗନ୍ନାଥ ସ୍ୱାମୀ সেটা নাটক পরিবেশনা ହେବ ବୋଲି ସତେ ମୁଁ କହିପାରିବିନି। ତଥାପି ଅବଶ୍ୟ ନିହାତି ଭାବରେ ଆମର ଦୁପୁର ଦର୍ଶକମାନଙ୍କୁ ଅନୁରୋଧ କି ଆସନ୍ତୁ, ନାଟକ ଦେଖନ୍ତୁ। ଆଉ ଯାହା ବି କିଛି ଭିଡ଼ିଓ ରହିଛି ଆମକୁ ଜଣାନ୍ତୁ, ଆମେ ତାକୁ ସଂଗ୍ରହ କରିବେ। ଅନ୍ୟ ଭିଡ଼ିଓ ଦେଖିବେ, ଲାଇକ୍ ସେୟାର ରହୁଛି। ଜୟ ଜଗନ୍ନାଥ।